ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଯୁଗ୍ନ ଲାଇଫଷ୍ଟାଇଲକୁ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା ଇଣ୍ଟର୍ନସିପ୍ ବିଷୟରେ। ଯେଉଁମାନେ ବି ଚାହୁଁଛ ଯେ ଇଗ୍ନୋରୁ ଡିଷ୍ଟାନ୍ସ କୋର୍ସ କରିବା ପାଇଁ, ତା ପୁଣି ଲାଇବ୍ରେରୀ ସାଇନ୍ସର, ତ ଫାଷ୍ଟ ଆପଣମାନଙ୍କୁ ଇଣ୍ଟର୍ନସିପ୍ ବିଷୟରେ ଜାଣିବା ନିହାତି ଦରକାର। କାରଣ ଯେଉଁମାନେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ଭାବୁଛନ୍ତି ଯେ ଆମେ ଦୂରରୁ ତ କରିବୁ ଆଉ ଡିଷ୍ଟାନ୍ସରେ କରିବୁ, ତ ଆମକୁ କିଛି କରିବାକୁ ପଡ଼ିବନି, କେବଳ ବେଳେବେଳେ କ୍ଲାସ୍ ଯିବାକୁ ପଡ଼ିବ, ଏକ୍ଜାମ୍ ଦେବାକୁ ପଡ଼ିବ, ଏତିକି ବାସ୍ ଭାବନ୍ତି। ତାପରେ ଆଡ଼ମିସନ୍ ନେଇଯାଆନ୍ତି, କିନ୍ତୁ ପରେ ଏଇସବୁ ବିଷୟରେ ଜାଣିଲା ବେଳକୁ ବହୁତ ହଇରାଣ ହୁଅନ୍ତି। ଯେଉଁମାନେ ବି ନ୍ୟୁ ଆଡ଼ମିସନ୍ ନେଇଛ ଲାଇବ୍ରେରୀ ସାଇନ୍ସର ବା କରିବା ପାଇଁ ଚାହୁଁଛ ଡିଷ୍ଟାନ୍ସରେ, ତ ସେମାନେ ଇଣ୍ଟର୍ନସିପ୍ କରିବା ନିହାତି ଦରକାର। ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମାସ ଅଛି ଇଣ୍ଟର୍ନସିପ୍ ଆଉ ଇଣ୍ଟର୍ନସିପ୍ଟା ନିହାତି ଦରକାର। ସାର୍ ବି କହୁଛନ୍ତି ଯେ ତା'ର ଅଲ୍ଟରନେଟିଭ୍ କରିବାଟା ଭୁଲ, ମାନେ ସେଇଟା କଲେ ମାର୍କ ବିଶେଷ ଆସୁନି। ଆଉ ଯେହେତୁ ଅଲ୍ଟରନେଟିଭ୍ କଲେ ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି, ସେତେ କିଛି ଲାଭ ବି ନାହିଁ। ଆଉ ଇଣ୍ଟର୍ନସିପ୍ ମାସଟେ ନିହାତି କରିବାକୁ ପଡ଼ିବ, ଲାଇବ୍ରେରୀକୁ ଯିବାକୁ ପଡ଼ିବ। ଗୋଟେ ମାସ ତୁମକୁ ଟାଇମ୍ ଦେବାକୁ ପଡ଼ିବ, ଇଣ୍ଟର୍ନସିପ୍ କ୍ଲିଅର୍ କରିବାକୁ ପଡ଼ିବ, ଇଣ୍ଟର୍ନସିପ୍ ରିପୋର୍ଟ ବନେଇବା ପାଇଁ ପଡ଼ିବ। ଏସବୁ ଜିନିଷ କରିବା ନିହାତି ଦରକାର। ଇଣ୍ଟର୍ନସିପ୍ ଯେଉଁମାନେ ବି କରିବା ପାଇଁ ଚାହୁଁଛ ନା, ସେମାନେ ଫାଷ୍ଟ କ'ଣ କରିବ ନା, ଫାଷ୍ଟ ଆଗେ ତୁମକୁ ବୁଝିବାକୁ ପଡ଼ିବ। ପ୍ରାୟ ତୁମ ପାଖାପାଖି ଯେଉଁ ବି ଲାଇବ୍ରେରୀ ଅଛି, ୟୁନିଭର୍ସିଟି ଲାଇବ୍ରେରୀ ହେଉ ବା ଡିଗ୍ରୀ କଲେଜର ଲାଇବ୍ରେରୀ ହେଉ ବା ତୁମେ ଯେଉଁ କଲେଜରେ ପଢ଼ୁଛ ସେଇ ଲାଇବ୍ରେରୀ ହେଉ କିମ୍ବା ଇଞ୍ଜିନିୟରିଂ କଲେଜର ଲାଇବ୍ରେରୀ ଗୁଡ଼ାକ ହେଉ, ସେଠି ଯାଇକି ତୁମକୁ ବୁଝିବାକୁ ପଡ଼ିବ। ତ ପ୍ରଥମରୁ ଇଣ୍ଟର୍ନସିପ୍ ନଥିଲା, ସେଥିପାଇଁ ଯେଉଁମାନେ ବି ଆଗରୁ ପୁରୁଣା ବହୁତ ଷ୍ଟାଫ୍ ମାନେ ବି ଅଛନ୍ତି, ଇଗ୍ନୋରୁ କରିଛନ୍ତି, ଆଉ ସେମାନେ ବି ଜାଣିନାହାନ୍ତି ଇଣ୍ଟର୍ନସିପ୍ କ'ଣ। ତ ସେଥିପାଇଁ କ'ଣ ହେଉଛି ନା, ତୁମେ ଯେଉଁଠିକି ବି ଯିବ, ପାଖାପାଖି ମେ ବି କେଉଁ କଲେଜରେ ଥାଇପାରେ, କେଉଁଠି ନଥାଇପାରେ, ଆଉ ତୁମକୁ ଆସିବାକୁ ଡିଷ୍ଟାନ୍ସ ହେଉଛି କି କ'ଣ, ଯାହା ବି ହେଉଛି, ତୁମେ ସେଇଠି ଯିଏ ତାଙ୍କର ହେଡ଼୍ ଲାଇବ୍ରେରିଆନ୍ ଥିବେ ବା ଚିଫ୍ ଲାଇବ୍ରେରିଆନ୍ ଥିବେ, ତାଙ୍କ ସାଙ୍ଗରେ ତୁମେ ଡିସ୍କସନ୍ ବି କରିପାରିବ ଯେ ନାଇଁ, କ'ଣ କେମିତି କରିଲେ ଆମେ ରିପୋର୍ଟଟା ବନେଇ ପାରିବୁ, କେମିତି କ'ଣ କରିହେବ, ଏ ଜିନିଷ ବି ତୁମେମାନେ ଡିସ୍କସନ୍ କରିପାରିବ। ଏଇ ଏମିତି ନୁହଁ ଯେ ହଁ, ତୁମକୁ ମାସଟେ ଯିବା ପାଇଁ ପଡ଼ିବ। ଯିଏ ତ ରେଗୁଲାର କରିବାକୁ ଚାହେଁ, ସେ ମାସଟେ ନିହାତି ଯିବ। ଆଉ ଗୋଟେ ଜିନିଷ କ'ଣ ହେଉଛି ନା, ପ୍ରାୟତଃ ଲାଇବ୍ରେରୀରେ ଆଲାଉ କରୁନାହାନ୍ତି ଇଣ୍ଟର୍ନସିପ୍ ପାଇଁ। ମୁଁ ତ ଫାଷ୍ଟ ଏମିତି କରିଥିଲି, ମୁଁ ଭାବିଲି ଏତେ ଲାଇବ୍ରେରୀ ବୁଲିବି, କେଉଁଠି ଆଲାଉ ଥିବ, କେଉଁଠି ନଥିବ, ଛୁଆକୁ ଧରିକି ବୁଲିବି, ବହୁତ ହଇରାଣ ହେବି, କେତେ ବାଟ। ମୁଁ ସେଥିପାଇଁ କ'ଣ କରିଥିଲି ନା, ଗୁଗଲରୁ ସର୍ଚ୍ଚ କରିଥିଲି ସେଣ୍ଟ୍ରାଲ ଲାଇବ୍ରେରୀ କ'ଣ କ'ଣ ସବୁ ଅଛି। ତ ତା'ର ଅଫିସିଆଲ ନମ୍ବର ଗୁଡ଼ାକରେ କଲ୍ କରିଥିଲି, ସେଣ୍ଟ୍ରାଲ ଲାଇବ୍ରେରୀର ନମ୍ବରରେ। ଆଉ ଯେଉଁ ଗୋଟେ ଦୁଇଟା ଲାଇବ୍ରେରୀରେ ହଁ କରିଥିଲେ, ଆଲାଉ କରୁଛନ୍ତି ବୋଲି, ବାକି ଆଉ ପ୍ରାୟତଃ ଲାଇବ୍ରେରୀ ଗୁଡ଼ାକ ମନା କରିଥିଲେ। ଆଉ ମୁଁ ବି ମାନେ ମେଡ଼ିକାଲ ଲାଇବ୍ରେରୀକୁ ବି କଲ୍ କରିଦେଇଥିଲି, ତ ସେଇ ଜାଗାରୁ not allowed, ମାନେ ଇଣ୍ଟର୍ନସିପ୍ ପାଇଁ not allowed ଥିଲା। ସେଥିପାଇଁ ସେଠି ନା ନାଇଁ, ଲାଇବ୍ରେରୀରେ ଆଲାଉ କି not allowed, ଏଇସବୁ ଜିନିଷ କ୍ଲିଅର୍ ହେଲା ପରେ କିଛି ନାହିଁ, ଆପଣଙ୍କର ଆର୍ସିରୁ ଅଲରେଡ଼ି ଆପଣଙ୍କୁ ମିଳିଯିବ ଯେଉଁ ଆମର ରେକମେଣ୍ଡେସନ୍ ଲେଟର୍ ବା ସେଇଟାକୁ କହନ୍ତି ବୋନାଫାଇଡ୍ ଲେଟର୍, ସେଇଟା ମିଳିଯିବ। ଆଉ ଏଟାକୁ ଆପଣ ନିଜ ନାଁରେ ଯେଉଁଟା ବି ଆସିଥିବ, ସେଇଟା ପ୍ରିଣ୍ଟ ବାହାର କରିବେ। ଡାଇରେକ୍ଟ ସେଇ ଲେଟର୍ଟା ନେଇକି ଲାଇବ୍ରେରୀରେ ଯିଏ ତାଙ୍କର ଚିଫ୍ ଥିବେ ବା ହେଡ଼୍ ଥିବେ, ତାଙ୍କୁ ନେଇକି ୱିଥ୍ ଆପ୍ଲିକେସନ୍ ନହେଲେ ୱିଦାଉଟ୍ ଆପ୍ଲିକେସନ୍ ସେ ଲେଟର୍ଟାକୁ ନେଇକି ଦେଲା ପରେ ସେ ଆପଣମାନଙ୍କୁ ତାଙ୍କର ଅଥରିଟିଙ୍କ ଠାରୁ ପରମିସନ୍ ନେଇକି ତାପରେ ଆପଣମାନଙ୍କୁ କଲ୍ କରିବେ ଯେ ହଁ, ଆମର ଏଇ ତାରିଖରୁ ତୁମେ ଇଣ୍ଟର୍ନସିପ୍ ପାଇଁ ଆସ କି ଏଇ ତାରିଖରୁ ଆମେ ଆଲାଉ କରିବୁ। ତାଙ୍କର ଯାହା ବି ଥିବ କ୍ରାଇଟେରିଆ, ସେଇ ଅନୁସାରେ ସିଏ ତାଙ୍କର ଟାଇମ୍ ସିଡ୍ୟୁଲ୍ ବାହାର କରିକି ଆପଣମାନଙ୍କୁ କଲ୍ କରିକି ସେ ତାଙ୍କର ଡାକିବେ, କଣ୍ଟାକ୍ଟ କରିକି ଡାକିଦେବେ। ଲାଇବ୍ରେରୀରୁ କଲ୍ ଆସିଲା ପରେ ନର୍ମାଲ୍ ଯାଇକି ଜଏନ୍ କରିବେ ୱାନ୍ ମନ୍ଥ ପାଇଁ। ଆଉ ଏଇଟା ହେଉଛି ନର୍ମାଲ୍ ପ୍ରୋସେସ୍, ଏଇଟା ହେଉଛି ଇଣ୍ଟର୍ନସିପ୍ର ପ୍ରୋସେସ୍। ଆଉ ବହୁତ ସିମ୍ପଲ୍ ବି, ଏମିତି କିଛି ଡିଫିକଲ୍ଟିଜ୍ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ବାକି ନେକ୍ସଟ ଭିଡ଼ିଓରେ ମୋର ମୁଁ ଯେଉଁ ଲାଇବ୍ରେରୀକୁ ଯାଉଥିଲି ଇଣ୍ଟର୍ନସିପ୍ ପାଇଁ, ମୋର ଏକ୍ସପିରିଏନ୍ସ ମୁଁ ମୋର ସେୟାର କରିବି। ଆଉ ଏତିକି ରହୁଛି। ଜୟ ଜଗନ୍ନାଥ।